शनिवार मार्च 9 तारीख रात 8 बजे टिटलागढ़ सब जेल बाड़ा डिगी फेरार मारले दुई कैदी सुमित बिहारी और शोभावन राणा। घटना के नहीं अंचल ने जोर धरला चर्चा, केन्ता बाड़ा डिगले, किए साज कला, सीसीटीवी रेकर्डिंग केन्ता बंधला, एंता बहुटे कथा सामना के आयला। 21 दिन तक तो हाथ खाली रहला परे दिल्ली नु सुमित बिहारी के गिरफ्त करीचे टिटलागढ़ पुलिस। हेले काई गला शोभावन, शोभावन के भी जल्दी गिरफ्त करा जिबा कहबा संगे सुमित भागवार समेत सीन रिक्रिएशन करैथिबार सांबादिक सम्मेलनी ने सूचना देइचन बलांगीर एसपी ऋषिकेश खिला। ଇନଫର୍ମେସନ୍ କିଛି ବାହାର କରାଗଲା ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି ପ୍ରୁଫ୍ ପାଇଛୁ, ଦୁଇଟା ଟିମ୍ ଆମର ଗୋଟେ ଦିଲ୍ଲୀରେ ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ଯେଉଁ ସୁମିତ ବିହାରୀ ଅଛି ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ ହୋଇଛନ୍ତି। ସିକ୍ୟୁରିଟି ଟାଇଟ୍ ବାଦ ବି କେନ୍ତା ଜେଲ୍ରୁ ଫେରାର ମାରିଲେ ସୁମିତ ଆରୁ ଶୋଭାବନ। ଜେଲ୍ ଭିତରେ ଜେଲର ଜେଲ୍ କର୍ମଚାରୀଙ୍କର ବିଶ୍ୱାସ ଜିତିଲେ, ତାର ସଙ୍ଗେ ଭିନ୍ ଭିନ୍ ସୁବିଧା ହାସଲ କଲେ। ଫେରାର ଦିନ ସିସିଟିଭି କ୍ୟାମେରା ରେକର୍ଡିଂ ବନେ ଚାଲାକିରେ ବନ୍ଦ କଲେ। ତାଙ୍କୁ ଫେରାର କରବାରେ ସାହାଯ୍ୟ କରିଥିଲେ ସେନର ତିନି ଜଣ ଲୋକ, ଜଣେ ଫୋନ୍ ଆର୍ ଜଣେ ବାଇକ୍ ଦେଲା। ତାର ବାଦ ଦୁଇ କଏଦୀ ବାଇକ୍ରେ ଟିଟଲାଗଡ଼ ନୁ ବ୍ରହ୍ମପୁର, ସେନୁ ବାଇକ୍ ଛାଡ଼ି ବସ୍ରେ ଭୁବନେଶ୍ୱର ଆଇଲେ। ସେନୁ ଦିଲ୍ଲୀ ଗୁଜିବାର ବେଳେ ଜଣେ କଏଦୀକେ ପୁଲିସ ଗିରଫ କରିଛି। ଟିଟଲାଗଡ଼ ଜେଲ୍ରୁ ଯେଉଁ ଦୁଇ କଏଦୀ ଫେରାର ହେବା, ଏଇଟା ଶୁଭ ସଙ୍କେତ ନୁହେଁ ଟିଟଲାଗଡ଼ ଅଞ୍ଚଳବାସୀଙ୍କର ପାଇଁ। ଯେଉଁମାନେ କ୍ରାଇମ୍ରେ ଲିପ୍ତ ଅଛନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ ସ୍ଥିର ହୋଇଛି। ସେମାନେ ଯଦି ଜେଲ୍ ଭିତରୁ ଯଦି ଫେରାର ମାରୁଛନ୍ତି, ତ କେଉଁଠୁ ନା କେଉଁଠୁ ଏଇଟା ଜେଲର୍ ଏବଂ ସବ୍ ଜେଲର୍ ଏବଂ ତାର ପୁରା ଡିପାର୍ଟମେଣ୍ଟର ତ ବିଫଳତା। ତ ଯେଉଁମାନେ ମୁଖ୍ୟ ଜେଲର୍ ସବ୍ ଜେଲର୍ ଏମାନଙ୍କର ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଘଟଣାରେ ଦୁଇଜଣ ଜେଲ୍ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ହେଲେ ଜେଲ୍ ଅଧୀକ୍ଷକ ଚିତ୍ତରଞ୍ଜନ ସାହୁ ଆର୍ ସବ୍ ଜେଲର୍ ଚୈତନ୍ୟ ପ୍ରଧାନଙ୍କ ଉପରେ କେବେ ଆକ୍ସନ୍ ନେବେ ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା? ତଳୁଆ କର୍ମଚାରୀଙ୍କୁ ଫସେଇ ବଡ଼ବଡ଼ିଆ ଅଫିସରଙ୍କୁ ଛାଡ଼ି ଦେଉଥିବାର ଅଭିଯୋଗ କରିଛନ୍ ଲୋକମାନେ। ଧରାପଡ଼ବା ବାଦ ସୁମିତକେ ବଲାଙ୍ଗୀର ଜେଲ୍ ନାଇଁ ପଠେଇକି କାହିଁ ଯେ ଫେର ଥରେ ଟିଟଲାଗଡ଼ ଜେଲ୍କେ ପଠାଗଲା ପ୍ରଶ୍ନ କରିଛନ୍ ଲୋକମାନେ। ଆଉ ଜେଲ୍ରୁ ଭାଗିକରି ଦୁଇଟା କଏଦୀ ଯେନ୍ମାନେ କି ରେୟାରେଷ୍ଟ ଟୁ ରେୟାର କେସ୍ରେ ଇନଭଲ୍ଭମେଣ୍ଟ ଅଛେ, 302 ମର୍ଡ଼ର କେସ୍ରେ ଇନଭଲ୍ଭମେଣ୍ଟ ଅଛନ୍ ତାକର, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଜଣେକେ ଧରିଛନ୍, ଆଉ ଜଣେକେ ଆଜି ପର୍ଯ୍ୟନ୍ତ ନେଇ ଧରିପାରବାର୍। ପ୍ରଶାସନର କାଣା ମାନସିକତା ଅଛେ ଆପଣ ବିଚାର କରୁନ୍। ପୋଲିସ ଏବଂ ଇଣ୍ଟେଲିଜେନ୍ସର ଫେଲିଅର୍ କୁହାଯିବା, ଏ ପ୍ରକାର ଜିନିଷ କେ ଯେନ୍ ପ୍ରକାର ସେନେ ପ୍ରୋତ୍ସାହିତ କରାଗଲା, ଯେନ୍ କଏଦୀମାନଙ୍କୁ ମର୍ଡ଼ର କରିକରି ଆସିକରି ସେନେ ଦିନ କାଟୁଛନ୍, ସେମାନଙ୍କୁ ଖୁଲମ ଖୁଲା ଛୁଟ ଦିଆଗଲା। ବିଗତ ଦିନରେ ଟିଟଲାଗଡ଼ରେ ସିସିଟିଭି କୋଟି କୋଟି ଟଙ୍କାର ଲାଗିଛି, ଜେଲ୍ରେ ମଧ୍ୟ ସିସିଟିଭି ଅଛେ, ତାର ସତ୍ତ୍ୱେ ଯଦି ସବୁ ଫେଲିଅର୍ ଅଛେ, ତ ସରକାର ଜାଣିଶୁଣି ଯେନ୍ ଅଧିକାରୀମାନେ ଅଛନ୍ ସେମାନେ ଏଇଟା ତାଙ୍କର ବିନା ସହମତିରେ କୌଣସି କଏଦୀ ଜେଲ୍ରୁ ନେପଲେ, ତ ନିଶ୍ଚିତ ଆକାରରେ ଯେନ୍ ଅଧିକାରୀମାନେ ଅଛନ୍ ସେ ଅଧିକାରୀକେ ଦଣ୍ଡିତ କରବାର କଥା। ଶୁଣିବାକୁ ମିଳୁଥିଲା ସୁମିତ ଆରୁ ଶୋଭାବନ ଜେଲ୍ ଅଧୀକ୍ଷକ ବନେ ଖାସ ଥିଲେ, ଭୋଜି ବାତିରେ ତାଙ୍କର ସଙ୍ଗେ ରହୁଥିଲେ, ଜେଲ୍ ଭିତରେ ଖୁଲମ ଖୁଲା ବୁଲୁଥିଲେ। ଏ କଥା କେତେ ସତ୍, କେବେ ଧରାପଡ଼ବା ଶୋଭାବନ? ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।